କୈପାରିଗୁଡ଼ା ବ୍ଲକର ଦୋରାଗୁଡ଼ା ପଞ୍ଚାୟତର ଖେଳପଡ଼ିଆଠାରେ ସ୍ୱାଧୀନତା ସଂଗ୍ରାମୀ ସ୍ୱଗତ ନରସିଂହ ତାରାପୁଟିଆ ମେମୋରିଆଲ ଭଲିବଲ ଟୁର୍ଣ୍ଣାମେଣ୍ଟ ପଞ୍ଚାୟତ ସ୍ତରୀୟ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ସରପଞ୍ଚ ବିଜୟ ଖିଲ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରାଜୀବ ଗାନ୍ଧୀ, ପଞ୍ଚାୟତରାଜର ବ୍ଲକର ମୁଖ୍ୟ ସଂଗଠକ ସତ୍ୟନାରାୟଣ ମହାନ୍ତି, ଜ୍ଞାନରଞ୍ଜନ ପାଳ, ପପୁ ତାରାପୁଟିଆ ପ୍ରମୁଖ ଯୋଗଦେଇ ଆନୁଷ୍ଠାନିକ ଭାବରେ ଭଲିବଲ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ପଞ୍ଚାୟତରୁ ବଛା ବଛା ପିଲାମାନଙ୍କୁ ନେଇ 12ଟି ଦଳ ମଧ୍ୟରେ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଉକ୍ତ ମ୍ୟାଚ୍ରେ ତିନାର ତାରାପୁଟିଆ ଏବଂ ଅଭିମନ୍ୟୁ ବିଷୟୀ ରେଫରି ଦାୟିତ୍ୱ ତୁଲାଉଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ପୂର୍ଣ୍ଣଚନ୍ଦ୍ର ଗଦବା, ତ୍ରିଲୋଚନ ଖରାଙ୍କ ସମେତ ବହୁ ଗ୍ରାମବାସୀ ସହଯୋଗ କରିଥିଲେ। ଏହି ମ୍ୟାଚ୍ ଦେଖିବା ପାଇଁ ଶହ ଶହ ଯୁବକ ଓ ଖେଳପ୍ରିୟ ବନ୍ଧୁମାନେ ଉପସ୍ଥିତ ରହିଥିଲେ। ବୈପାରୀଗୁଡ଼ାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ତତ୍କାଳ ଖବର .in।